हेलो फ्रेंड्स, वेलकम टू आवर चैनल। मुँ आज आम बाड़ी के आलतु मुझे आज आपको देखेबी आम बाड़ी में टमाटो हलि देखूँ ये के टमाटो देखुची बैक कैमेरा देखते सब आड़े के टमाटो तले बहुत सारा टमाटो खाली टमाटो सियाड़े के टमाटो हलुची। फ्रेंड्स, दीदी एवं टमाटो तोलू संध्या हो गला मुझे जाऊँगी दीदी सहित तोलि दीदी एवं तोलू देख हाय कर दीदी भी तेल लगे देखते टमाटो टमाटो बहुत सारा ही देखते केड़े केड़े टमाटो ही बाड़ी देख दीदी कि रखिला गच शुखला के टमाटो होपटे भी मुझे देखेबी एवं आम यू तोड़ी तोड़ी जी जा के टमाटो होता आते सारा कंचा टमाटो होचिले पुणी तोल तो बहुत सारा टमाटो रही जाऊँ स्टक होते पालंग शाग होते शाग होता सब सुखीगला खाईपाल टाइम एत सारा होता देखु टमाटो टी थ टमाटो फुल गोटे पेटी आ देखो संध्या टमाटो तोलवा को आसलु बहुत संध्या डरावना भूत आएगा अभी दी को डराने वाला है। मैं भी जा रही हूँ
ସେନ୍ସ ଆମେ ବି ଯିବାକୁ ବାହାରିଲା। ବହୁତ ସନ୍ଧ୍ୟା ହେଇଗଲାଣି, ଆମକୁ ବି ଯିବାକୁ ପଡ଼ିବ ବାଡ଼ିରୁ। ଦେଖନ୍ତୁ ଝୁଡ଼ି ଫୁଲ ହେଇଯାଇଥିଲା, ସେଥିପାଇଁ ଟମାଟୋ ପେଟିକି ରଖିଛୁ। ଆହୁରି ବି ଅଛି, ସନ୍ଧ୍ୟା ହେଲାଣି, ଆମେ ଆଉ ଏବେ ତୋଳି ପାରିବୁନି, ବହୁତ ସନ୍ଧ୍ୟା ହେଲାଣି, ଆମେ ବି ଘରକୁ ଯିବୁ। ଏହି ଦେଖନ୍ତୁ ପେଟି ଫୁଲ, ଦେଖନ୍ତୁ କେତେ ସାରା ଟମାଟୋ ହେଇଥିଲା। ଫାଇନାଲି ବହୁତ ଅନ୍ଧାର ହେଇଗଲାଣି, ଆମେ ଏବେ ଘରକୁ ଫେରୁଛୁ। ଦେଖନ୍ତୁ କେତେ ଟମାଟୋ, ଆଉ ସେଠି ବହୁତ ସାରା ଥୋଇକି ଆସିଛି, ଆଉ ଥରେ ଆସିବୁ ନେବା ପାଇଁ। ସନ୍ଧ୍ୟା ହେଇଗଲାଣି, ପୁରା ଛଅଟା ପରେ ହେଇଗଲାଣି, କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା ଟମାଟୋ ତୋଳିବା ପାଇଁ। ପୁରା ଅନ୍ଧାର ହେଇଗଲାଣି, ଫାଇନାଲି ଆମେ ଝୁଡ଼ିଏ ଟମାଟୋ ଆଣିକି ଏବେ ଘରକୁ ଫେରିଲୁ। ଦେଖନ୍ତୁ କେତେ ସୁନ୍ଦର ଟମାଟୋ ହେଇଛି, କେତେ ସାରା ଟମାଟୋ ହେଇଥିଲା ଆମ ଗଛରେ। ଖୁସି ଲାଗୁଛି, ବାରିରେ ଏତେ ସାରା ପନିପରିବା ହେଲେ ଖୁସି ଲାଗୁଛି ଖାଇବା ପାଇଁ। ସୋ ଫାଇନାଲି ଏତକ ଟମାଟୋ ଥିଲା, ସେତକ ଆଣିଲା ପରେ ସିଏ ବି ଆସିଲା। ଏତକ ଟମାଟୋ ବାଦ ଆଉ ଏତକ ଥିଲା, ଆମେ ଆଣିକି ଆସିଲୁ ପେଟିରେ, ସେଥିରେ ଜାଗା ହେଲାନି ବୋଲି ଏତକ ଆଣିକି ଆସିଲୁ। ଆହୁରି ବି ଅଛି, ଯୋଉଟାକି ପାଚିଥିଲା ଏତିକି ଆମେ ଆଣିଲୁ, ଅନ୍ଧାରେ ହେଇଥିଲା ବହୁତ, ତ ଆଉ ତୋଳି ପାରିଲୁନୁ। ଏତିକି ଆଣିଛୁ, ଝୁଡ଼ି ଆଣିଛୁ, ଆଉ ଗୋଟେ ପେଟିରେ ଆଣିଛୁ, ପେଟିରେ ଅଧା ଆଣିଛୁ, ଝୁଡ଼ିରେ ଝୁଡ଼ି ଆଣିଛୁ, ଅନ୍ଧାରେ ହେଇଥିଲା ଆଉ ତୋଳିପାରିଲୁନି। ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା ବାଏ।